ମାଲକାନଗିରି ଜିଲ୍ଲା ମୁଖ୍ୟାଳୟଠାରୁ 7 କିଲୋମିଟର ଦୂରରେ ରହିଛି ଜିଲ୍ଲା ମଡେଲ ଡିଗ୍ରୀ କଲେଜ, ଯେଉଁଠି ପାଖାପାଖି 1000 ପିଲା ପାଠ ପଢ଼ି ଆସୁଛନ୍ତି। କିନ୍ତୁ ଇତିମଧ୍ୟରେ କଲେଜ ଆରମ୍ଭ ହେବାର 6 ବର୍ଷ ହୋଇସାରିଥିଲେ ମଧ୍ୟ ଆଜି ଯାଏଁ କଲେଜ ପାଖକୁ ପହଞ୍ଚିବା ପାଇଁ ନା ଅଛି ଖଣ୍ଡେ ଭଲ ରାସ୍ତା, ନା ଅଛି କୌଣସି ଯାନବାହନର ସୁବିଧା। ବର୍ତ୍ତମାନ ଖରାର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବସ୍ ଅସୁବିଧା ଯୋଗୁଁ ପିଲାମାନେ ପ୍ରତିଦିନ 6 କିଲୋମିଟର ବାଟ ଚାଲି ଚାଲି ଯିବା ଆସିବା କରୁଛନ୍ତି। କଲେଜଠାରୁ 3 କିଲୋମିଟର ବାଟ ଚାଲିକି ଆସିବା ପରେ ଯାତାୟାତ ପାଇଁ ସ୍ଥାନୀୟ ଯାନବାହନ ମିଳିଥାଏ। ଖରା ତ ଖରା, ବର୍ଷା ଦିନ ଆସିଲେ ସେହି ରାସ୍ତାରେ ଚାଲିକି ଯିବା ଆସିବା କରିବା ବହୁତ କଷ୍ଟସାଧ୍ୟ। ଫାର୍ଷ୍ଟ ଅଫ୍ ଅଲ୍ ତ କଲେଜରୁ ଆସିବାକୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ରୋଡ୍ ଭଲ ନାହିଁ, ତାପରେ ଟାଉନ୍ରୁ ବି ବେଶୀ ଦୂରରେ ରହୁଛି। ଅସୁବିଧା ତ ଏମିତି ଯେଉଁ ଖରାଦିନ ବର୍ଷା ଦିନ ଟୋଟାଲି ଆସିହେଉନାହିଁ, ରାସ୍ତା ବି ଭଲ ନାହିଁ, ହେଲେ ତାପରେ କଲେଜ ତରଫରୁ କିଛି ଫେସିଲିଟି ବି ନାହିଁ ଏତେ ଯିବା ଆଇବା ପାଇଁ। ଆମକୁ ବହୁତ ବହୁତ ପ୍ରକାର ଅସୁବିଧା ଫେସ୍ କରିବାକୁ ମିଳୁଛି ଏ କଲେଜରେ। ଫାର୍ଷ୍ଟ ଅଫ୍ ଅଲ୍ ଆମର ଟ୍ରାନ୍ସପୋର୍ଟର ବ୍ୟବସ୍ଥା ନାହିଁ, ଆଉ ରୋଡ୍ ବହୁତ ଖରାପ ଅଛି, ପିଲାମାନଙ୍କୁ ଆସିବା ବହୁତ ଅସୁବିଧା ହେଉଛି। ଆଉ ସେକେଣ୍ଡ ଅସୁବିଧା ହେଉଛି ଏଇଠି କ୍ୟାଣ୍ଟିନ୍ ପାଇଁ କିଛି ବ୍ୟବସ୍ଥା ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ବହୁତ ସକାଳେ ଆସୁଛନ୍ତି, ଆଉ କ୍ଲାସ୍ ବି ବହୁତ ଲେଟ୍ ଯାଏ କ୍ଲାସ୍ ହେଉଛି, ସେଇଟା ପାଇଁ ପିଲାମାନଙ୍କୁ କିଛି ବି ମିଳୁନାହିଁ ଖାଇବା। ସେଇଟା ପିଲାମାନେ ମାନେ କେତେବେଳେ ମୁଣ୍ଡ ବୁଲେଇକି ପଡ଼ୁଛନ୍ତି, ରିସେଣ୍ଟଲି ଗୋଟେ ଝିଅ ବି ଏକ୍ଜାମ୍ରେ ମୁଣ୍ଡ ବୁଲେଇକି ପଡ଼ିଲା ଝିଅ। ଆଉ ଥାର୍ଡ଼ ଆମର ଆମେ ଯେହେତୁ ଆମେ ଗ୍ରାଜୁଏସନ୍ ପଢ଼ୁଛୁ, ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନଙ୍କୁ ଗୋଟେ କାଉନ୍ସିଲ୍ ଥିବା ଦରକାର, ସେଇଟା ନାହିଁ। ପିଲାମାନଙ୍କ ଅଭିଯୋଗ ଅନୁସାରେ ଏହି ସରକାରୀ କଲେଜ କାର୍ଯ୍ୟକାରୀ ହୋଇ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ନା ସେଠାରେ କୌଣସି କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି, ନା ଅଛି ପିଲାଙ୍କ ପାଇଁ କୌଣସି ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ରୁମ୍। କ୍ୟାଣ୍ଟିନ୍ ନଥିବା ଯୋଗୁଁ କଲେଜ ଷ୍ଟାଫ୍ଠାରୁ ଆରମ୍ଭ କରି ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜର ନୀତିଦିନ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କଲେଜ ଆଖପାଖରେ କୌଣସି ଦୋକାନ ବଜାର ନଥିବା ବେଳେ ପିଲାମାନେ କ୍ୟାଣ୍ଟିନ୍ ଅସୁବିଧା ଯୋଗୁଁ ଖାଇବା ପିଇବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପାଠ ସହ ପିଲାମାନେ ଖେଳକୁଦ କରିବା ପାଇଁ ନା ଅଛି ସ୍ୱତନ୍ତ୍ର ଖେଳ ପଡ଼ିଆ, ନା ଅଛି କୌଣସି ଜିମ୍ର ବ୍ୟବସ୍ଥା, ଯାହାକୁ ନେଇ ପିଲାମାନେ ଅନେକ ଥର ଅଭିଯୋଗ କରିଆସୁଥିଲେ ମଧ୍ୟ ସେଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା କରାଯାଇନାହିଁ। ଯଦି ପ୍ରଶିକ୍ଷଣ କ୍ଷେତ୍ରକୁ ଧ୍ୟାନ ଦିଆଯାଏ ତେବେ କଲେଜର ଅଧ୍ୟାପିକାଙ୍କ କହିବା ଅନୁସାରେ 1000 ପିଲାଙ୍କୁ ପଢ଼ାଇବା ପାଇଁ ମାତ୍ର 5 ଜଣ ରେଗୁଲାର ଷ୍ଟାଫ୍ ଥିବାବେଳେ ଗେଷ୍ଟ ଫ୍ୟାକଲ୍ଟି 27 ଜଣ ଅଛନ୍ତି। ଯେହେତୁ ରେଗୁଲାର ଷ୍ଟାଫ୍ ବହୁତ ହି କମ୍ ଅଛନ୍ତି, ସେହି ଦୃଷ୍ଟିକୋଣରୁ ପାଠପଢ଼ା ବ୍ୟତୀତ କଲେଜ ପରିଚାଳନା କରିବା ପାଇଁ ଅନେକ ଅସୁବିଧା ହେଉଛି। ଏ କଲେଜଟା ଟାଉନ୍ରୁ ନିୟର୍ ଆବାଉଟ୍ 7 କିଲୋମିଟର ଦୂରରେ ରହୁଛି, ଆଉ ମେନ୍ ରୋଡ଼୍ରୁ ଆମର MB3ରେ ଯେଉଁଠି ଏଇ କଲେଜଟା ଅଛି ସେଇ ରୋଡ଼୍ରୁ ବର୍ତ୍ତମାନ କଲେଜ ପର୍ଯ୍ୟନ୍ତ 3.5 କିଲୋମିଟର ରାସ୍ତା। ସେତିକି ପିଲାମାନେ ଯେତେବେଳେ ଆମର ଆସୁଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଟ୍ରାଇବାଲ୍ ଏରିଆର ଛୁଆମାନେ ବହୁତ ଦୂର ଦୂରରୁ ଆସୁଛନ୍ତି, ସେଇଟା ଟିକେ ରୋଡ଼୍ ବହୁତ ଅସୁବିଧା ଆମର ଆମକୁ କରୁଛି। ପାଖାପାଖି କିଛି ନାହିଁ, ରେଷ୍ଟୁରାଣ୍ଟ କି ଦୋକାନ ପିଲାମାନଙ୍କ ପାଇଁ କି ସୁବିଧା ହୁଅନ୍ତା, କଲେଜରେ କ୍ୟାଣ୍ଟିନ୍ ବି ନାହିଁ। ସୋ ଏସବୁ ଜିନିଷ ଟିକେ ନିହାତି ହେବା ଦରକାର। ଆମ କଲେଜରେ ସାଇକେଲ ଷ୍ଟାଣ୍ଡ ନଥାଉଛି, ଆଉ କେତେବେଳେ କିଏ କଲେଜ ଭିତରକୁ ପଳାଇ ଆସୁଛି ସେଇଟା ବି କିଛି ଗ୍ୟାରେଣ୍ଟି ନଥାଉଛି, ତ ସେସବୁ ଫେସିଲିଟି ଆମକୁ ଦରକାର। ତା ସହିତ ପିଅନ୍ ବି ଠିକ୍ ଥିବାର ଅଛି, କାହିଁକିନା ସବୁବେଳେ କ୍ଲିନିକ୍ ନଥାଉଛି କଲେଜ, ତା ପାଇଁ ଲେଡ଼ିଜ୍ ପିଅନ୍ ଆଣ୍ଡ ଜେଣ୍ଟସ୍ ପିଅନ୍ ତ 2 ଜଣ ଯାକ ଦରକାର। ବସ୍ର ବ୍ୟବହାର ନାହିଁ, ବସ୍ର ନିହାତି ଦରକାର। ଆଉ ଲେଡ଼ିଜ୍ମାନଙ୍କ ପାଇଁ ଲେଡ଼ିଜ୍ ପର୍ମ କେତେ କ'ଣ ଥାଉଛି ନିହାତି ଗୋଟେ ପିଅନ୍ ଦରକାର, ଲେଡ଼ିଜ୍ ପିଅନ୍। ତାପରେ ଲାଇବ୍ରେରୀରେ ବୁକ୍ ନାହିଁ, ପ୍ଲେଗ୍ରାଉଣ୍ଡ ନାହିଁ, ଏସବୁ ନିହାତି ଆବଶ୍ୟକ। ବର୍ଷା ଦିନରେ ତ କହିହେବ ନାହିଁ, ବହୁତ ଖରାପ ହେଇଯାଉଛି, କାଦୁଅରେ ଆସି ହେଉନାହିଁ, ଖରାରେ ଆସିବା ବହୁତ ପ୍ରୋବ୍ଲେମ୍ ହେଇଯାଉଛି, ଯେହେତୁ ଘର ଏଠାରୁ 7-8 କିଲୋମିଟର ହେଇଯାଉଛି ଯିଏ ଟାଉନ୍ରେ ରହୁଛି, ପ୍ଲସ୍ ଯିଏ ବାହାରୁ ଆସୁଛନ୍ତି ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଦୂର ହେଇଯାଉଛି। ତ ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଲେ ବହୁତ ଭଲ ହେଇଥାନ୍ତା, ଯଦି ବସ୍ ପ୍ରୋଭାଇଡ଼୍ ହେଇଥାନ୍ତା। ପ୍ରଶାସନକୁ ଜଣା ହେଇଥିଲା ଯେବେଠୁ କଲେଜ ନିର୍ମାଣ ହେଇଛି 2016ରେ ଏଷ୍ଟାବ୍ଲିଶ୍ ହେଲା, ଏବେ ତକ୍ ପ୍ରଶାସନ ଆସିନାହାନ୍ତି, ସବୁ ସ୍କୁଲ ବୁଲୁଛନ୍ତି, କଲେଜ ବୁଲୁଛନ୍ତି, ବଟ୍ ଆମ କଲେଜରେ ଆସୁନାହାନ୍ତି। ଯେହେତୁ ଉପାନ୍ତ ଅଞ୍ଚଳରୁ ଅନେକ ପିଲା ଏଠାରେ ପଢ଼ିବାକୁ ଆସିଥାନ୍ତି, ଏବଂ ସେଥିମଧ୍ୟରୁ ପୁଅଙ୍କ ତୁଳନା ଅନୁସାରେ ଝିଅମାନଙ୍କ ସଂଖ୍ୟା ଅଧିକ ରହିଥାଏ, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ନା କଲେଜ ଚାରିପାଖରେ କୌଣସି ବାଉଣ୍ଡ୍ରି କରାଯାଇଛି, ନା ପ୍ରଶାସନ ତରଫରୁ ଅନ୍ୟ କିଛି ସୁରକ୍ଷା ବ୍ୟବସ୍ଥା। ପିଲାଙ୍କ କହିବା ଅନୁସାରେ ବାରମ୍ବାର ଏ ସମସ୍ତ ଅଭିଯୋଗକୁ ନେଇ କଲେଜ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କ ନିକଟରେ ଜଣାଇବା ପରେ ବି
ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଗୋଟିଏ ପଟେ ରାଜ୍ୟ ସରକାରଙ୍କର 5T ନୀତିକୁ ନେଇ ସବୁ ଏଜୁକେସନ୍ ପଲିସି ରହିଥିବା ବେଳେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ସେଇ ଶିକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ମାଲକାନଗିରି ଜିଲ୍ଲା ମଡ଼େଲ ଡିଗ୍ରୀ କଲେଜରେ, ଯେଉଁଠାରେ ପିଲାମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ଥିବାବେଳେ କଲେଜ ଇନଫ୍ରାଷ୍ଟ୍ରକ୍ଚର ହେଉ, ପିଲାମାନଙ୍କ କ୍ୟାଣ୍ଟିନ୍ ବ୍ୟବସ୍ଥା ହେଉ, ଯାତାୟତ ବ୍ୟବସ୍ଥା ହେଉ, କିମ୍ବା ପିଲାମାନଙ୍କର ଏଠାରେ ରହଣ ରହିବା ପାଇଁ ହଷ୍ଟେଲ କିମ୍ବା ଷ୍ଟାଫ୍ମାନଙ୍କ ପାଇଁ କ୍ୱାର୍ଟର ବ୍ୟବସ୍ଥା, ସବୁ ପ୍ରକାରର ଅବ୍ୟବସ୍ଥା ଥିବାବେଳେ କିଭଳି ଭାବେ ଦୀର୍ଘ 6 ବର୍ଷ ହେଲାଣି ପ୍ରଶାସନ ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଏଠାରେ ଗୋଟେ ଜିନିଷ ରହିଲା, ପିଲାମାନେ ଯେହେତୁ ବିଭିନ୍ନ ଦୂର ସ୍ଥାନରୁ ଆସୁଛନ୍ତି ଏଠାରେ ପାଠ ପଢ଼ିବା ପାଇଁ, ଏବଂ ପାଠ ପଢ଼ିବା ସମୟରେ ସେମାନେ ଯେଉଁ ରାସ୍ତା ଦେଇ ଆସୁଛନ୍ତି ସେ ରାସ୍ତାର ସ୍ଥିତି ଯଦି ଦେଖିବାକୁ ଯିବା ବହୁତ ଖରାପ ଥିବାବେଳେ ନା କଲେଜକୁ ଅଛି କୌଣସି ବସ୍ ବ୍ୟବସ୍ଥା, ନା ଅଛି କୌଣସି ଯାତାୟାତ ବ୍ୟବସ୍ଥା, ତେବେ ପିଲାମାନେ ଦୈନନ୍ଦିନ ଜୀବନରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର କଲେଜ ପ୍ରିନ୍ସିପାଲ ଲେଖିକି ଜଣାଇବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ବୋଲି ବର୍ତ୍ତମାନ ପିଲାମାନେ ଏବଂ ଫାକଲ୍ଟି ଯାହା କ୍ୟାମେରା ଆଗରେ ମତ ରଖିଛନ୍ତି। ତେବେ ଗୋଟିଏ ପ୍ରଶ୍ନ ଏଠାରେ ଉଠୁଛି, କେବେ ଆଉ କେତେ ଦିନ ଗଲେ ସାଧାରଣରେ ଏଇ ଯାହା ସବୁ ଅସୁବିଧା ରହୁଛି ପିଲାମାନଙ୍କର କେତେ ଦୂର ଗଲେ ଦୂର ହୋଇପାରିବ, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍।